ହ୍ୟାଲୋ ସାଙ୍ଗମାନେ, ହାଏ ସମସ୍ତଙ୍କୁ ନମସ୍କାର। ସାଙ୍ଗମାନେ, ଆପଣମାନେ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଆଜି ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ୱେଲକମ୍ କରେ। ସାଙ୍ଗମାନେ, ଆଜି ଆମେମାନେ ଆଉ ଯେଉଁ ବହୁତ ଦିନ ଧରି ବହୁତ ମାସ ଧରି ଆମେ ପରିଶ୍ରମ କରିଥିଲୁ, ଯାହାକି ଆଉ ଆମମାନଙ୍କ ବିଲ କ୍ଷେତରେ ଆମମାନେ କିଛି ଧାନ ଚାଷ କରିଥିଲୁ। ସୋ ସେ ଧାନକୁ ଆମମାନେ ଆଉ ନଭେମ୍ବର ଡିସେମ୍ବର ମାସରେ କାଟି ଆମମାନେ ଏକ ଖଳାରେ ଆମମାନେ ଜମା କରିଥିଲୁ, ତାକୁ ସଂଗ୍ରହ କରିଥିଲୁ। ତ ସାଙ୍ଗମାନେ ଫାଇନାଲି ଆଜି ଆମମାନେ ଏକ ଟ୍ରାକ୍ଟର ମାଧ୍ୟମରେ ଆଉ ଆଉ ଏଇ ଖଳାରୁ ଧାନକୁ ଆମମାନେ ଆଉ ଟ୍ରାକ୍ଟର ମାଧ୍ୟମରେ ମଳିଛୁ। ତ ସାଙ୍ଗମାନେ ଆଉ ଆମେମାନେ ତ ସବୁ ବର୍ଷ ଆମେ ଟ୍ରାକ୍ଟର ଆମେ ମଳି ନଥାଉ, କାରଣ ଆମମାନଙ୍କ ପାଖରେ ଆଉ ଟ୍ରାକ୍ଟର ମଳିବାକୁ ଆମମାନଙ୍କ ପାଖରେ ବେଳେବେଳେ ଆର୍ଥିକର ଅବସ୍ଥା ଆଉ କମ୍ ଥାଏ। ତେଣୁକରି ଆମେ ବେଳେବେଳେ କ'ଣ କରୁ ସାଙ୍ଗମାନେ, ଆମର ଗୋଟେ ସୁବିଧା ଥାଏ ଯେ ଆମମାନେ ଆମମାନଙ୍କର ଗାଈ ବା ବଳଦ ଷଣ୍ଢମାନଙ୍କ ସହିତ ଆମମାନେ ଆମମାନଙ୍କର ଧାନକୁ ଆମମାନେ ମଳିଥାଉ। ତ ଆପଣମାନେ ଆଉ ଭାବୁଥିବେ କି କେମିତି ମଳାଯାଏ, ଗାଈମାନେ କେମିତି ମଳନ୍ତି। ତ ସାଙ୍ଗମାନେ ଆମେ କ'ଣ କରିଥାଉ ନା, ଏହିପରି ଆଉ ଖଳାରେ ଆମେ ଧାନ ଆମେ ଚାରିଆଡ଼େ ବି ବିଞ୍ଛେଇ ଥାଉ। ବିଞ୍ଛେଇଲା ପରେ କ'ଣ କରୁ ନା, ଆଉ ରାଉଣ୍ଡ ମାଧ୍ୟମରେ ବିଞ୍ଛେଇ ଦେଉ, ରାଉଣ୍ଡରେ ପକାଇ ଦେଉ। ପକାଇ ସାରିଲା ପରେ ଆମେ ଗାଈ ବା ଷଣ୍ଢମାନଙ୍କୁ ବା ବଡ଼ ବଡ଼ ବଳଦମାନେ ଆଉକୁ ଆମମାନେ କ'ଣ କରୁ, ଯୋଡ଼ି ଦେଉ। ଯୋଡ଼ି ଦେଇକି 3-4ଟି ଯୋଡ଼ି ଦେଲା ପରେ ଆମମାନେ ତାଙ୍କୁ ଆମମାନେ ରାଉଣ୍ଡରେ ଆମେ ବୁଲେଇ ଦେଉ। ତ ରାଉଣ୍ଡରୁ ବୁଲେଇବା ଦ୍ୱାରା କ'ଣ ହୁଏ ନା ସାଙ୍ଗମାନେ, ଧାନ ଆଉ ମଉଳିଯାଏ। ସେ ମଉଳିଯାଏ ଆଉ ତାକୁ ଆମମାନେ ଆଉ ବାଛି ଦେଉ। ବାଛି ସାରିଲା ପରେ ଆମେ ତାକୁ ଆମମାନେ ସାଙ୍ଗମାନେ ପୁଣି ଥରେ ଆମେ ତାକୁ ଉଡ଼େଇ ଦେଇଥାଉ। ବହୁତ ପ୍ରକାର ଏମିତି କାର୍ଯ୍ୟ ଥାଏ ସାଙ୍ଗମାନେ। ଆଉ ତେଣୁକରି ସାଙ୍ଗମାନେ ଆଉ ଏମିତି କହିଲେ ତ ବହୁତ ପ୍ରକାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆଉ ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟକୁ ମୁଁ ମାଗେ। ତ ସାଙ୍ଗମାନେ, ଯେପରି ଆମମାନେ ଆଉ ଚାଷ କରୁଥିବା କ୍ଷେତରେ, ଚାଷ କରୁଥିବା ଆମମାନଙ୍କ ଜମିରେ ଯେମିତି ଆମେ ଚାଷୀମାନେ ଆହୁରି ଅଧିକରୁ ଅଧିକ ଚାଷ କରି ଆଉ ବିଶେଷ କରି ଆମମାନଙ୍କ ପରିବାରକୁ ଆମେ ବଞ୍ଚାଇବା ସହିତ ଆମେ ମଧ୍ୟ ଆହୁରି ଯେମିତି 10ଟି ପରିବାରକୁ ବଞ୍ଚେଇବୁ, ସେହିପରି ଆମମାନଙ୍କୁ ଗୋଟେ ବଳ ଦିଅ, ଆମମାନଙ୍କୁ ସପୋର୍ଟିଂ କର, ଯେପରି ଆମମାନଙ୍କୁ ଖୁସିରେ ଆପଣମାନେ ମଧ୍ୟ ଖୁସି ହେଇକି ରହିବେ। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ, ଜୟ ହିନ୍ଦ।